ଗାଁ ଶେଷ ମୁଣ୍ଡେ ତୁ ବସିଅଛୁ, ନା ତୋର ଗ୍ରାମ ଦେବତୀ। ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ରଖୁ, ସଦା ସୁଖେ ରହିଥାନ୍ତି ତତେ ଆଶ୍ରା କରି ତୋ ଗ୍ରାମବାସୀ। परमात्मने नमः। निमित्तानि च पश्यामि विपरीतानि केशव, न च श्रेयोनुपश्यामि हत्वा स्वजनमाहवे। प्रथम अध्यायर महात्म्य। दिनकर घटना। କୈଳାସ ପର୍ବତରେ ମଙ୍ଗଳମୟ ଭଗବାନ ଶଙ୍କର ଓ ମାତା ପାର୍ବତୀ ବିଚରଣ କରୁଥାନ୍ତି। ମାତା ପାର୍ବତୀ କହିଲେ, ହେ ଦେବେଶ, ଆପଣ କୃପା କରି ମୋତେ ଧର୍ମ କର୍ମର ଅନେକ ଗୁଢ଼ ରହସ୍ୟ କହିଛନ୍ତି, କିନ୍ତୁ ସବୁବେଳେ ଆନନ୍ଦ ଉପଭୋଗ କରୁଛନ୍ତି, ଏହାର ରହସ୍ୟ ଦୟାକରି କୁହନ୍ତୁ। ହେ ଦେବୀ, ଏହା ଗୀତା ଜ୍ଞାନ, ଯାହାକୁ ପାଠ ଅବା ଶ୍ରବଣ କଲେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଭକ୍ତି ଏବଂ ପ୍ରୀତି ବଢ଼େ। ବର୍ତ୍ତମାନ ସେ ବିଷୟରେ କହୁଛି, ଶୁଣ। ଏକଦା କ୍ଷୀରୋଦ ସାଗରରେ ସମସ୍ତ ଲୋକର ଆନନ୍ଦଦାୟୀ ମାତା ଲକ୍ଷ୍ମୀଦେବୀ ଭଗବାନ ଶ୍ରୀକୃଷ୍ଣଙ୍କ ପାଦ ସେବାରେ ମଗ୍ନ ଥାନ୍ତି, କିନ୍ତୁ ପ୍ରଭୁ ନିଜର କମଳରଚନ ଅର୍ଥ ମୁଦ୍ରିତ କରି ମନ୍ଦ ମନ୍ଦ ହସୁଥାନ୍ତି। ମାତା ଲକ୍ଷ୍ମୀଦେବୀ ପ୍ରଭୁଙ୍କୁ ଏପରି ହସୁଥିବାର ରହସ୍ୟ ଜଣାଇବାକୁ ପ୍ରାର୍ଥନା କରିବାରୁ ପ୍ରଭୁ କହିଲେ, ହେ ଲକ୍ଷ୍ମୀଦେବୀ, ବର୍ତ୍ତମାନ ମୋର ଐଶ୍ୱରିକ ଶକ୍ତିର ରହସ୍ୟ ମୁଁ ଉପଲବ୍ଧି କରୁଅଛି। ଯେଉଁ ଶକ୍ତି ପ୍ରଭାବରେ ସିଦ୍ଧ ପୁରୁଷମାନେ ପରମାତ୍ମାଙ୍କୁ ଅନ୍ତଦୃଷ୍ଟିରେ ଦର୍ଶନ କରିପାରନ୍ତି, ତାହା ଗୀତା ଜ୍ଞାନ ବ୍ୟତୀତ ଆଉ କିଛି ନୁହେଁ। କେବଳ ମାତ୍ର ଗୀତା ଜ୍ଞାନ ପ୍ରଭାବରେ ଭୟଙ୍କର ପାପାଚାରୀ ମଧ୍ୟ ସୁଶର୍ମା ପରି ମୁକ୍ତିଲାଭ କରିପାରିବ। ପ୍ରଭୁ, ସୁଶର୍ମା କିଏ, କିପରି ମୁକ୍ତିଲାଭ କଲା, ସେ ବିଷୟରେ ଦୟାକରି ଜଣାନ୍ତୁ। ମାତା ଲକ୍ଷ୍ମୀଦେବୀଙ୍କର ଏପରି ମନୋଭାବ ହୃଦୟଙ୍ଗମ କରି ଶ୍ରୀକୃଷ୍ଣ କହିଲେ, ଶୁଣ ଦେବୀ, ସୁଶର୍ମା ନାମକ ଏକ ବ୍ରାହ୍ମଣ ଅତ୍ୟନ୍ତ ଅବିବେକୀ, ଲମ୍ପଟ ତଥା କୁକର୍ମା ଥାନ୍ତି। ମଦ୍ୟପାନ ମାଂସାହାରରେ ଅତ୍ୟନ୍ତ ଆନନ୍ଦ ଅନୁଭବ କରୁଥାନ୍ତି। ଜଙ୍ଗଲର ଘାସ ପତ୍ର ବିକ୍ରୟ କରି କୌଣସି ପ୍ରକାରେ ପରିବାର ଭରଣ ପୋଷଣ କରୁଥାନ୍ତି। ଦିନକର ଘଟଣା। ଜଙ୍ଗଲରେ ଘାସ କାଟିବା ସମୟରେ ଏକ କୃଷ୍ଣବର୍ଣ୍ଣ ସର୍ପ ଦଂଶନରେ ତାର ମୃତ୍ୟୁ ହେଲା। କର୍ମାନୁସାରେ ନରକ ଯନ୍ତ୍ରଣା ଭୋଗ ଅନ୍ତେ ପଶୁ ଯୋନିରେ ବଳଦ ରୂପରେ ଜନ୍ମ ନେବାକୁ ପଡ଼ିଲା। କାଳକ୍ରମେ ଜଣେ ଛୋଟା ଲୋକର ଆୟତରେ ରହି ଛୋଟା ଲୋକ ସହିତ ତାର ସମସ୍ତ ବୋଝ ବୋହିବାକୁ ପଡ଼ିଲା। ଆବଶ୍ୟକୀୟ ଖାଦ୍ୟାଭାବରୁ ବଳଦ ଦୁର୍ବଳ ହୋଇଗଲା। ଛୋଟା ଲୋକଟି ସେଥିପ୍ରତି ଦୃଷ୍ଟି ଦେଉନଥିଲା। ଦିନେ ଶକ୍ତି ବହିର୍ଭୂତ ବୋଝ ବୋହିବା ଫଳରେ ହଠାତ୍ ବଳଦଟି ଧରାଶାୟୀ ହୋଇ ଦୁଃଖ ଯନ୍ତ୍ରଣାରେ ଛଟପଟ ହେଲା। ଏପରିକି ତାର ଦୁଃଖ ଯନ୍ତ୍ରଣାରେ ଲୋକେ ମଧ୍ୟ କଷ୍ଟ ଅନୁଭବ କଲେ, କିନ୍ତୁ ଜଣେ ଗଣିକା ତାର ଦୁଃଖ କଷ୍ଟ ସହ୍ୟ କରିପାରିଲା ନାହିଁ। ସେ ଭଗବାନଙ୍କଠାରେ ପ୍ରାର୍ଥନା କରି କହିଲା, ହେ ପ୍ରଭୁ, ମୋଠାରେ ଯଦି କିଛି ପୁଣ୍ୟଫଳ ଅଛି ତାକୁ ଅର୍ପଣ କରୁଛି, ଏହାକୁ ଦୁଃଖ ଯନ୍ତ୍ରଣାରୁ ମୁକ୍ତ କରିଦିଅନ୍ତୁ। ଏହା କହି ବଳଦ ମୁଣ୍ଡରେ ହାତ ବୁଲାଇଦେଲା। ତାପରେ ପରେ ବଳଦର ପ୍ରାଣ ପାଇ ଉଡ଼ିଗଲା। ଗଣିକାର ପୁଣ୍ୟଫଳରେ ଯମରାଜ ତାକୁ ପୁଣି ଏକ ଧର୍ମାତ୍ମା ବ୍ରାହ୍ମଣ କୂଳରେ ଜନ୍ମ କରାଇଲେ। ସେଠାରେ ସୁଶର୍ମା ପିତାଙ୍କ ପ୍ରଭାବରେ ପ୍ରଭାବିତ ହୋଇ ଧର୍ମପରାୟଣ ବ୍ୟକ୍ତି ଭାବରେ ଖ୍ୟାତି ଲାଭ କଲା। ତାର ପୂର୍ବ ଜନ୍ମର ସମସ୍ତ ଘଟଣା ସ୍ମୃତିଗୋଚର ହେଲା। ଯେଉଁ ଗଣିକାର ପୁଣ୍ୟଫଳ ପ୍ରଭାବରେ ସେ ପଶୁ ଯୋନିରୁ ମୁକ୍ତ ହୋଇ
ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିଲା ସେହି ଗଣିକାକୁ ସାକ୍ଷାତ କରି ତା'ଠାରୁ ଜ୍ଞାନ ଲାଭ କରିବା ଉଦ୍ଦେଶ୍ୟରେ ତା ପାଖରେ ଉପସ୍ଥିତ ହୋଇ ସମସ୍ତ ପୂର୍ବ ଘଟଣା ବର୍ଣ୍ଣନା କଲା। ଗଣିକା କହିଲା ଯେ ସେ ଜୀବନରେ କୌଣସି ପୁଣ୍ୟକର୍ମ କରିନାହିଁ, କେବଳ ମାତ୍ର ଆଗ୍ରହ ସହକାରେ ପିଞ୍ଜରାରେ ଥିବା ଶୁକପକ୍ଷୀର ମଧୁର ସ୍ୱର ପ୍ରତିଦିନ ସନ୍ଧ୍ୟା ସକାଳେ ଶୁଣି ଆନନ୍ଦରେ ବିଭୋର ହୋଇଯାଏ, ଏପରିକି ତାର ଅର୍ଥ ମଧ୍ୟ ବୁଝିନଥାଏ। ଏହିପରି ଗଣିକାର ଦିନଚର୍ଯ୍ୟା କଥା ଶୁଣି ସୁଶର୍ମା ଶୁକକୁ କହିଲା, ହେ ଶୁକ, ତୁମେ ପ୍ରତିଦିନ ସନ୍ଧ୍ୟା ସକାଳେ ମଧୁର ସ୍ୱରରେ କ'ଣ ପାଠ କର? ଯାହା ଶୁଣି ଗଣିକା ଅତ୍ୟନ୍ତ ଆନନ୍ଦ ଅନୁଭବ କରେ। ଶୁକ କହିଲା, ମୋ ପୂର୍ବଜନ୍ମରେ ମଧ୍ୟ ବ୍ରାହ୍ମଣ କୂଳରେ ଜନ୍ମ ନେଇଥିଲି ଏବଂ ଗୀତା ପାଠି ପିତାଙ୍କଠାରୁ ଗୀତାର ପ୍ରଥମ ଅଧ୍ୟାୟ କଣ୍ଠସ୍ଥ କରିଥିଲି। ଦୁର୍ଭାଗ୍ୟବଶତଃ ଗର୍ବରେ ଜଣେ ବ୍ରାହ୍ମଣଙ୍କୁ ନିନ୍ଦା କରିପାରୁ ତାଙ୍କ ଅଭିଶାପ ଫଳରେ ଶୁକ ଯୋନିରେ ଜନ୍ମ ନେବାକୁ ପଡ଼ିଲା। କାଳକ୍ରମେ ଦୈବାନୁସାରେ ଏହି ଗଣିକା ମୋର ଲାଳନ ପାଳନ କଲା, କିନ୍ତୁ ଗୀତାର ପ୍ରଥମ ଅଧ୍ୟାୟ ପ୍ରତିଦିନ ପାଠ କରୁଛି। ଗଣିକା ଆଗ୍ରହ ସହକାରେ ତାହା ଶୁଣି ଆନନ୍ଦରେ ବିଭୋର ହୋଇଯାଉଛି। ଏହା ଶୁଣିବା ମାତ୍ରେ ସୁଶର୍ମା ଦୃଢ଼ ସ୍ୱରରେ କହିଲା, ଗଣିକାର ଯେଉଁ ପୁଣ୍ୟ ଫଳରେ ମୁଁ ପଶୁ ଯୋନିରୁ ମୁକ୍ତ ହୋଇ ନରଯୋନି ଲାଭ କରିଛି ତାହା ଗୀତାର ପ୍ରଥମ ଅଧ୍ୟାୟ ଶ୍ରବଣର ଫଳ। ଶୁକ ମଧ୍ୟ ତାହା ମୁକ୍ତକଣ୍ଠରେ ସ୍ୱୀକାର କଲା। ସେହିଦିନଠାରୁ ସୁଶର୍ମା ପ୍ରତିଦିନ ଗୀତା ପାଠ କଲା। ଦେହାନ୍ତେ ଶୁକ, ଗଣିକା ଓ ସୁଶର୍ମା ମଧ୍ୟ ଭବସାଗରୁ ମୁକ୍ତ ହୋଇଗଲେ। ଯାତ୍ରା ଯୋଗେଶ୍ୱର କୃଷ୍ଣ ଯାତ୍ରା ପାର୍ଥ ଧନୁର୍ଦ୍ଧର ତତ୍ରା ଶ୍ରୀ ବିଜୟ ଭୃତି ଧ୍ରୁବା ନୀତି ମ୍ରତି ମମ ଓଂ ଶାନ୍ତି ଶାନ୍ତି ଶାନ୍ତି। ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର, ମୋ ଗାଁ ଭାରି ସୁନ୍ଦର।